ଆପଣ କେବେ ମୋ ଗପ ଉପନ୍ୟାସ ପଢ଼ିବେ ଜଳ ଜଳ ଦେଖିପାରିବେ ସବୁ ଚରିତ୍ର ମାନ ଛୋଟବେଳେ କିଛି ଲେଖା ଲେଖି ସାରିକି ବାକ୍ସ ଭିତରେ ଚାବି ପକାଇ ରଖୁଥିଲେ ଏବଂ ଇଚ୍ଛା ହେଲେ ସେ ଲେଖାକୁ ମଧ୍ୟ ଚିରିକି ଫୋପାଡ଼ି ଦେଉଥିଲେ ଏମିତି କାହିଁକି ବାପାଙ୍କ ଠ ଆଉ ଏବେ ଏବେ ତ ବାପା ନାହାନ୍ତି ବଟ୍ ଏବେ ସମାଜ ଡରରେ ଅନେକ ଲେଖା ହେଇକରି ପେଢ଼ି ଭିତରେ ରହେ ତାଲାପି ପଡ଼େ ତ କାପଲି ଚିରିକି ଫିଙ୍ଗି କାଳ୍ପନିକ କଥା ନୁହଁ ବାସ୍ତବବାଦୀ ଚିନ୍ତାଧାରା ଉପରେ ଆପଣ ବିଶ୍ୱାସ କରନ୍ତି ଚରିତ୍ର ସବୁ କେଉଁଠୁ ଖୋଜି ପାଆନ୍ତି ଚାରିପାଖରୁ ଚାରିପାଖରେ ଅନେକ ଚରିତ୍ର ଥାନ୍ତି ତାଙ୍କୁ ଦେଖିବାକୁ ପଡ଼େ ଆଉ ମୁଁ ଯେତେବେଳେ ଦେଖେ ଘଟଣାଟା ଦୁର୍ଘଟଣା ହେଇଗଲା ସେଇଠି ମୋ ଗପ ଆରମ୍ଭ ହେଇଯାଏ ସେହି ମୋ ଗପର ମଞ୍ଜି ଆଜିର ଅତିଥି ଲେଖକ ଅଜୟ ମହାପାତ୍ର ସେପ୍ଟେମ୍ବର 11 ତାରିଖ ବୁଧବାର ସକାଳ 8:30 ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।